ଆପଣମାନେ ଜାଣିଥିବେ ପୁରାଣରେ 4 ଯୁଗ କଥା ବର୍ଣ୍ଣନା କରାଯାଇଛି, ଯାହା ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। 4 ଯୁଗ ମଧ୍ୟରେ କଳିଯୁଗ ଏମିତି ଏକ ଯୁଗ, ଏହି ସମୟରେ ଲୋକ ସବୁବେଳେ ଅଧର୍ମ ମାର୍ଗରେ ଗଲେ ଏବଂ କଳିଯୁଗରେ ହିଂସା ବଢ଼ିବାରେ ଲାଗିଲା, ଅହଙ୍କାର ପ୍ରତିଶତ ବଢ଼ିଲା ଏବଂ ଆଧ୍ୟାତ୍ମିକ ଭାବନା ଲୋକଙ୍କ ମନରୁ କମିବାରେ ଲାଗିଲା। ଏଥିପାଇଁ କଳିଯୁଗକୁ ମନୁଷ୍ୟ ଜାତି ପାଇଁ ଏକ ଅଭିଶପ୍ତ ଯୁଗ ବୋଲି କୁହାଗଲା। କ'ଣ ଆପଣ ଜାଣିଛନ୍ତି କି କଳିଯୁଗ କେମିତି ଶେଷ ହେବ ଏବଂ କଳିଯୁଗ ପରେ କେଉଁ ଯୁଗ ଆସିବ? କଳିଯୁଗ ଏକ ସୃଷ୍ଟିର ନିୟମ। ଯେମିତି ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯାଇଥାଏ, ସେମିତି ଗୋଟିଏ ଋତୁ ପରେ ଅନ୍ୟ ଋତୁ ଆସିଥାଏ, ଦିନ ପରେ ରାତି ହୋଇଥାଏ, ସେମିତି ଯୁଗ ପରିବର୍ତ୍ତନ ହେବା ଅଟଳ ସତ୍ୟ ଅଟେ। ଯୁଗ ପରିବର୍ତ୍ତନ ଚକ୍ର ଅନୁସାରେ ବର୍ତ୍ତମାନ କଳିଯୁଗ ଚାଲିଛି। ଶାସ୍ତ୍ର ଅନୁସାରେ 4,32,000 ବର୍ଷ ଅଟେ, ଯାହା ଏବେ ବି 4,27,000 ବର୍ଷ ବାକି ଅଛି। ଅର୍ଥାତ୍ କଳିଯୁଗ ସରିବାକୁ ବହୁତ ସମୟ ବାକି ଅଛି। କିନ୍ତୁ କଳିଯୁଗ ଶେଷ ହେବ ଏହା ବ୍ରହ୍ମପୁରାଣରେ ଲେଖା ଅଛି। ବ୍ରହ୍ମପୁରାଣ ଅନୁସାରେ ଯେତେବେଳେ କଳିଯୁଗ ଶେଷ ହେବ, ମନୁଷ୍ୟମାନଙ୍କର ବୟସ 12 ବର୍ଷ ହୋଇଯିବ ଏବଂ ଆସ୍ତେ ଆସ୍ତେ ନଦୀ ସବୁ ଶୁଖିବାରେ ଲାଗିବ ଏବଂ ଲୋକମାନେ କୌଣସି ବି ଲୋକକୁ ହତ୍ୟା କରିବାକୁ ସଂକୋଚ କରିବେନି। କଳିଯୁଗର 5000 ବର୍ଷ ପରେ ଗଙ୍ଗା ନଦୀ ଶୁଖିଯିବ, ବୈକୁଣ୍ଠ ଧାମ ଚାଲିଯିବେ ଗଙ୍ଗା ମାତା। ଧୀରେ ଧୀରେ ସବୁ ଦେବୀ ଦେବତା ପୃଥିବୀ ପୃଷ୍ଠ ଛାଡ଼ି ନିଜ ଧାମକୁ ଚାଲିଯିବେ ଏବଂ ମଣିଷ ପୂଜା, ବ୍ରତ ଏବଂ ହରିନାମ ଏସବୁ କରିବା ଭୁଲିଯିବ। ଏମିତି ଭାବେ ଆସ୍ତେ ଆସ୍ତେ କଳିଯୁଗ ଶେଷ ହେବାକୁ ଲାଗିବ।